କ୍ୟାପ୍ଟେନ ମାନଙ୍କୁ ରିକ୍ୱେଷ୍ଟ କରିବି ଆମେ ଗୋଟେ ଲାଇନରେ ଛିଡ଼ା ହେବା, ଦୁଇ ସାଇଡ୍ରେ ଦୁଇଟି ଲାଇନ, ଦୁଇ ସାଇଡ୍ରେ ଦୁଇଟି ଲାଇନ ସବୁ କ୍ୟାପ୍ଟେନ୍ସ ମାନେ। ପ୍ରତ୍ୟେକ ଦିନ ଆମେ ସକାଳୁ ବାହାରୁ, ପୁଣି ଆଉ ଥରେ ରାତିକୁ କାମ ସାରିକି ପୁଣି ଘରକୁ ଫେରୁ। ତେଣୁକରି ପ୍ରତ୍ୟେକ ଦିନ ଆମ ପାଇଁ ଗୋଟେ ଗୋଟେ ନୂଆ ଦିନ। ସେଥିପାଇଁ ମୁଁ କହିଲି ଯେ ନୂଆ ବର୍ଷ ସବୁବେଳେ ସମସ୍ତଙ୍କ ପାଇଁ ଏମିତି ନୂଆ ବର୍ଷ ହେଇକି ରହିଥାଉ। ମୁଁ ରିକ୍ୱେଷ୍ଟ କରିବି ସବୁ ମେମ୍ବର, ସବୁ ଯୋଉ ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ, ସବୁ ସମସ୍ତଙ୍କୁ ମୁଁ ଇନଭାଇଟ୍ କରିବି ଏଇ ଷ୍ଟେଜ୍ ସାମ୍ନାକୁ। ସମସ୍ତେ ସାମିଲ ହେବା ଇନାଗୁରେସନ ସେରେମନି। ଓଡ଼ିଆ ମେଗା ସିରିଏଲ କ୍ରିକେଟ ଲିଗ 2021 ସମସ୍ତେ ବେଶୀ ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଏବଂ ତାଙ୍କ ସାମ୍ନାରେ ଦୀପ ପ୍ରଜ୍ୱଳନ କରି ଆଜିର ଏହି ସକାଳକୁ ଆମେ ଆରମ୍ଭ କରିବା। ଆଜି ଯେତେବେଳେ ଏଇ ଖେଳ ଆରମ୍ଭ ହେଇଛି, ଛୁଆବେଳେ ବହୁତ ଖେଳୁଥିଲୁ କ୍ରିକେଟ, କିନ୍ତୁ ଯୋଉଠି ସୁଯୋଗ ମିଳିଛି ଖେଳିଛି, ଯଦି ଆଜି ଥରେ ଚାନ୍ସ ଦେବ ତାହେଲେ ମୁଁ ଖେଳିବି ଆପଣମାନଙ୍କ ସାଙ୍ଗରେ। ତ ଓଡ଼ିଆ ମେଗା ସିରିଏଲ କ୍ରିକେଟ ଲିଗ 2021 ନିଶ୍ଚିତ ଭାବରେ ଏକ ଅଭିଜ୍ଞ କ୍ଷେତ୍ର ରକ୍ଷକ, ଅଭିଜ୍ଞ ଖେଳାଳି ମଧ୍ୟ ପରବର୍ତ୍ତୀ ବଲ୍ଚିକୁଙ୍କର ସାମ୍ନାରେ ବ୍ୟାଟ୍ସମ୍ୟାନ ଓ ସୁନ୍ଦର ଭାବରେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳି ଦେଇଛନ୍ତି। ଦ୍ରୁତ ଗତିରେ ଏକ ରନ୍ ଚୋରି କରି ନେଉଛନ୍ତି। ଏକ ରନ୍ ସହିତ ଦଳୀୟ ସ୍କୋର ଯାଇ ପହଞ୍ଚିଛି 37 ରନ୍ରେ। ଚତୁର୍ଥ ଓଭର ଖେଳ ଜାରି ରହିଛି ଚିକୁଙ୍କ ଦ୍ୱାରା। ଏଇଟା ଆମର ଗୋଟେ ପରିବାର ଭଳିଆ ମନୋରଞ୍ଜନ ମାଧ୍ୟମ ଏଇଟା, କାରଣ ଆକ୍ଚୁଆଲି ଆମର ଏଇ ଯୋଉ ସିରିଏଲରେ ଯେଉଁମାନେ କାମ କରୁଛନ୍ତି କିଛି ମନୋରଞ୍ଜନ ମାଧ୍ୟମ ନାହିଁ, କାରଣ ସମୟ ପାଞ୍ଚରେ ଇଏ କରିବା ପାଇଁ ଏଇଟା ଗୋଟେ ବଢିଆ ମାଧ୍ୟମ। ପିଲାମାନେ ସବୁ ଖେଳୁଛନ୍ତି, ସମସ୍ତଙ୍କର ଗୋଟେ ଏଣ୍ଟରଟେନ୍ ହେଉଛି, ଆଉ ଏଇଟା ଗୋଟେ ବହୁତ ବଢିଆ ଉଦ୍ୟମ, ଆଉ ଏଇଟା ବି କଣ୍ଟିନ୍ୟୁ କରିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉ। ମୁଁ ଖେଳୁନଥିଲି ବଟ୍ ମୁଁ ଫିଲ୍ଡରେ ଥିଲି, ମୋର ଟିମ୍କୁ ସପୋର୍ଟ କରିବା ପାଇଁ ଯାଇଥିଲି। ବହୁତ ବଢିଆ ଲାଗିଲା ଆଜିର ମ୍ୟାଚ୍, ବହୁତ ହି ଭଲ ଲାଗିଲା। ଆଗରୁ କେବେ ଭାବିଥିଲେ ନା ଏମିତି ଗୋଟେ ଟିମ୍ ଖେଳ ହବ, ଏମିତି ସବୁ ହବ? ବହୁତ ଥର ଆମେ ଭାବିଛୁ ଆମେ, କିନ୍ତୁ ଆମକୁ କେବେ ଟାଇମ୍ ହୁଏନି। ଆକ୍ଚୁଆଲି ଆମେ ଟୋଟାଲି ପ୍ରାକ୍ଟିସ୍ କରୁନୁ, ଏତେ ମାନେ ସୁଟିଂ ସୁଟିଂ ସୁଟିଂ, ଡେ ନାଇଟ୍ ସୁଟିଂ ହୁଏ, ତ ବିଲକୁଲ ପ୍ରାକ୍ଟିସ୍ ପାଇଁ ଟାଇମ୍ ହୁଏନି। ଆମେ ସିଧା ଆସିକି ଗ୍ରାଉଣ୍ଡରେ ଖେଳିଛୁ, ଅନ୍ୟମାନେ ଅନ୍ୟ ଟିମ୍ ମାନେ ତାହେଲେ ପ୍ରାକ୍ଟିସ୍ କରିଛନ୍ତି, ଆମେ ଟୋଟାଲି ପ୍ରାକ୍ଟିସ୍ କରୁ। ଯାହା ଯେମିତି ହେଲା ବସ୍ ଆମେ ଏନ୍ଜୟ କଲୁ ଟୋଟାଲ, ଗୋଟେ ସମସ୍ତେ ସବୁ ଆର୍ଟିଷ୍ଟ ଗୋଟେ ଜାଗାରେ ଆସିଲୁ, ସେଇଟା ହିଁ ଆମ ପାଇଁ ବହୁତ। ଆପଣ କୋଉ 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 ତରଫରୁ ଖେଳୁଥିଲେ, କୋଉ ଟିମ୍ ତରଫରୁ? ତାରାତାରିଣୀ। ଆପଣ ହାରିଗଲେ ନା ଜିତିଲେ? ମନ ଭିତରେ ଜିତିଛୁ କିନ୍ତୁ ଗ୍ରାଉଣ୍ଡରେ ହାରି ଯାଇଛୁ। ବହୁତ ଭଲ ଲାଗୁଛି, ଏ ଅର୍ଗାନାଇଜେସନ ଟିମ୍କୁ ମୁଁ ଥ୍ୟାଙ୍କସ୍ କହିବି। ଯାହା ହଉ ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି, ଯେଉଁଠିକି ଆମ ଟୋଟାଲ ଟିଭି ଇଣ୍ଡଷ୍ଟ୍ରିର ଯେତିକି ଆର୍ଟିଷ୍ଟ ଟେକ୍ନିସିଆନ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଏକଜୁଟ୍ କରିପାରିଛନ୍ତି, ସମସ୍ତଙ୍କୁ ଏକାଠି କରିକିରି ଏଇଟା ଖେଳ ଆୟୋଜନ କରିଛନ୍ତି। ଖେଳିବାଟା ବଡ଼ କଥା ନୁହଁ, ଖେଳଟା ହାର୍ଦିକ ଲାଗି ରହିଛି, ବଟ୍ ସବୁ ପରେ ଗୋଟିଏ ଗ୍ରାଉଣ୍ଡରେ ଯେତେ ସିରିଏଲ୍ସ ଅଛି ସବୁ ଟେକ୍ନିସିଆନ୍ସ ଆର୍ଟିଷ୍ଟ ମାନେ ଏକାଠି ହେଇକିରି ଗୋଟେ ଭାଇଚାରାର ସଫର ଭାଇଚାରାର ବାର୍ତ୍ତା ଏଠି ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ସବୁ ଅର୍ଗାନାଇଜେସନର ଯେତେ କାଷ୍ଟ ଆଣ୍ଡ କ୍ରିଉ ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ହାର୍ଟଲି ଥ୍ୟାଙ୍କସ୍ କହିବି। ଅଲରେଡ଼ି ଖେଳିସାରିଲୁଣି, ତୋ ପାଇଁ ମୁଁ ତରଫରୁ ଖେଳୁଥିଲୁ, ମୋ ପାଇଁ ତୋ ପାଇଁ, ଆଣ୍ଡ ଅନଫର୍ଚୁନେଟଲି ଆମେ ହାରିଗଲୁ ବି। ଏମିତି ବାହାରିବା ତ ରହିଛି, ଲାଗି ରହିଛି, ବଟ୍ ଆମର ଯେଉଁ ସବୁ ସିରିଏଲ୍ ଆର୍ଟିଷ୍ଟ ମାନଙ୍କୁ ନେଇକି ମ୍ୟାଚ୍ ଚାଲିଛି, ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି, ବହୁତ ହି ଭଲ ଲାଗୁଛି। ଏ ମାହୋଲଟା ଦରକାର ଥିଲା ଆକ୍ଚୁଆଲି ସମସ୍ତଙ୍କ ପାଇଁ, ତ ଆମର ସୁଟିଂ ସେଡ୍ୟୁଲ୍ ବାହାର କରିକି ଏହି ଦୁଇ ଦିନର ସେଡ୍ୟୁଲ୍ ଭିତରେ ଆମକୁ ଖେଳ ଖେଳିବାକୁ ଦିଆଗଲା। ତ ମୁଁ ଅନ୍ୟ ଟିମ୍କୁ ବହୁତ ଚିୟର୍ କରୁଛି, ଆଉ ଯେଉଁମାନେ ବି ଫାଇନାଲ୍କୁ ଯିବେ, ସେମିଫାଇନାଲ୍କୁ ଯିବେ, ସେମାନଙ୍କୁ ଉତ୍ସାହିତ କରୁଛି, ସେମାନେ ଭଲ ଖେଳନ୍ତୁ। ଅନଫର୍ଚୁନେଟଲି ଆମେ ତ ହାରିଯାଇଛୁ, ତ ଅଲ୍ ଦି ବେଷ୍ଟ ଟୁ ଦି ୱିନର୍ସ। ଟିମ୍ ଥିଲା ସିଂହଦ୍ୱାର, ମାନେ ଏବେ ସିଂହଦ୍ୱାର ଖେଳୁଥିଲା ତାରାତାରିଣୀ ସହିତ, ଏବଂ ତାରାତାରିଣୀ ପାଖରେ ସିଂହଦ୍ୱାର ଭଲ ରନ୍ର ବ୍ୟବଧାନରେ ଜିତିଲା। ମୁଁ ଖୁସି ଅଛି, ସେଥିପାଇଁ ମୋ ପିଲାମାନେ ବହୁତ ପ୍ରାକ୍ଟିସ୍ କରୁଥିଲେ ଆଉ କରୁଛନ୍ତି ମଧ୍ୟ, ସବୁ ମୁଁ ଜାଣିନଥିଲି। ପ୍ରାକ୍ଟିସ୍ କଲାବେଳେ ସେମାନେ ଜିତିବା ମୋଟିଭ୍ରେ ଖେଳୁଛନ୍ତି, ବଟ୍ ଆଜି ଦେଖିଲା ପରେ ଲାଗିଲା ନାହିଁ ସେମାନେ ଭିତରେ ଗୋଟେ ସ୍ପିରିଟ୍ ଅଛି, ଖୁସି ଲାଗିଲା। ଦୀର୍ଘ 12 ବର୍ଷ ହେଲାଣି ବ୍ୟାଟ୍ କି ବଲ୍ ଛୁଇଁ ନଥିଲି, ମାନେ ବ୍ୟସ୍ତତା ଭିତରେ କ୍ରିକେଟ୍ ଆଉ ଖେଳିନି,
କିନ୍ତୁ ଏବେ ଯେଉଁ ମାହୋଲଟା ହେଇଗଲା ଅଟୋମେଟିକାଲି ମାନେ ଗୋଟେ ସ୍ପୋର୍ଟିଭ୍ ସ୍ପିରିଟଟା କ୍ରିଏଟ୍ ହେଇଗଲା। ଆପଣ କୋଉ ମେଗା ସିରିଏଲ୍ ତରଫରୁ କୋଉ ଟିମ୍ରେ ଖେଳୁ? ସିଂହଦ୍ୱାର ଲିଡ୍। ଆପଣ ବର୍ତ୍ତମାନ ଜିତିଛନ୍ତି? ଜିତିଲୁ, ଜଷ୍ଟ ଜିତିଲୁ। ଆପଣ କ'ଣ ଚାହୁଁଛନ୍ତି ଆଜି ଏଇ ଯେଉଁ ଖେଳ ଦୁଇ ଦିନ ଧରି ଚାଲିବ ତାପରେ? ଅନ୍ୟ ସବୁ ଟିମ୍କୁ କହିଦେବାକୁ ଚାହିଁବି ଯେ ସତର୍କ ରୁହନ୍ତୁ, କାହିଁକିନା ସିଂହଦ୍ୱାର ଆସୁଛି, ଆପଣଙ୍କ ଦ୍ୱାର ଭିତରେ ପଶିକି ଆପଣଙ୍କୁ ହରେଇକି ଯିବ। ଆକ୍ଚୁଆଲି ଖେଳ ତ ଆମେ ଦେଖୁଛୁ ବହୁତ ମଜା ଲାଗୁଛି, ଏତେ ହେଉଛି କ୍ରିକେଟ ଖେଳ ଗୋଟେ ଏଣ୍ଟରଟେନମେଣ୍ଟ ଖେଳ, ଏଇ ଖେଳରେ ବେଶୀ ଖୁସି ଲାଗୁଛି। ପ୍ରତ୍ୟେକ ସିରିଏଲ୍ ମେଗା ସିରିଏଲ୍ ସବୁ ଆର୍ଟିଷ୍ଟମାନେ ଆସିଛନ୍ତି, ସବୁ ଆର୍ଟିଷ୍ଟମାନେ ସହିତ ଆର୍ଟିଷ୍ଟମାନଙ୍କୁ ଦେଖା ସାକ୍ଷାତ ହେଉଛି, ଗୋଟେ ଖୁସି ଲାଗୁଛି। ସମସ୍ତେ ସମସ୍ତେ ଖେଳୁଛନ୍ତି, ସମସ୍ତ ଭିତରେ ଗୋଟେ ଯେଉଁ ଖେଳ ଯେଉଁ ଗୋଟେ ପ୍ରତିଯୋଗିତା ମନୋଭାବ ରହିଛି, କିନ୍ତୁ ସମସ୍ତେ ଆମେ ସମସ୍ତେ ଏକ, ଆମେ ଆମ ଭିତରେ ଖେଳୁଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆମେ ନିଜେ ବି ଏଣ୍ଟରଟେନମେଣ୍ଟ ହେଉଛୁ। ବହୁତ ଖୁସି ଲାଗୁଛି ଏଦିନ ପରେ ଖେଳିକି, ନିଜକୁ ଗୋଟେ ମାନେ ଫିଲ୍ ହେଉଛି ଯେ ଆମେ ଆଉ ଥରେ ପଛକୁ ଫେରିଛୁ, ନିଜର ୟଙ୍ଗ ମାନେ ଇଏ ସମୟକୁ ଛୋଟବେଳକୁ ଫେରିଯାଇଛୁ ଆଉ ଖେଳର ମଜା ନେଉଛୁ। ଆପଣ ଫିଲ୍ଡରେ ଯଦି ବର୍ତ୍ତମାନ ଆପଣଙ୍କର ଭଲ ଟିମ୍ ସହିତ ପଡ଼େ, ଆପଣ ଖେଳିପାରିବେ? ନିଶ୍ଚୟ ନିଶ୍ଚୟ ଖେଳିପାରିବୁ, ନିଶ୍ଚୟ ଖେଳିପାରିବୁ। ଆପଣ କଣ୍ଟିନ୍ୟୁ କରିବେ ଆପଣଙ୍କର ଖେଳ ନା ସିରିଏଲ୍ କରିବେ? ନାଇଁ ନାଇଁ, ସିରିଏଲ୍ ତ ଚାଲିବ, ତା ସହିତ ଏ ଖେଳ ବି ଚାଲିବ, କାରଣ ଆମେ ବି ପ୍ଲସ୍ ଯେଉଁ ସଂସ୍ଥା, ଯେଉଁ ସ୍ୱାସ୍ଥ୍ୟ ରିଲେଟେଡ଼୍ ସଂସ୍ଥା, ସେ ହେଲ୍ଥ ରିଲେଟେଡ଼୍ ସଂସ୍ଥା, ଗୋଟେ ହେଲ୍ଥର ଆଉ ଗୋଟେ ପାର୍ଟ ହେଉଛି ଗେମ୍, ତ ସେ ଗେମ୍ଟାକୁ ଏଇଠି ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ସମସ୍ତଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆଣିଛନ୍ତି ସବୁ ସିରିଏଲ୍ ଆର୍ଟିଷ୍ଟମାନଙ୍କ ପାଇଁ। ଆମେ ବହୁତ ହେଡ଼ିକ୍ ସେଡ଼୍ୟୁଲ୍ ଭିତରେ ରହୁ ସବୁବେଳେ, କିନ୍ତୁ ଆଜି ନିଜ ପାଇଁ ଗୋଟେ ସମୟ ବାହାର କରୁଛୁ, ନିଜେ ଏନ୍ଜୟ କରୁଛୁ, ସେଇଟା ଆମ ପାଇଁ ବହୁତ ଖୁସିର କଥା। ଆମେ ସମସ୍ତେ ଏଠି ଖେଳିବା ପାଇଁ ଆସିଛନ୍ତି। ହଁ, ଆପଣଙ୍କ କ୍ୱେଶ୍ଚନ୍ ଥିଲା ଏଇଆ କି ମୁଁ ସିରିଏଲ୍ କରେ, କ୍ରିକେଟ୍ ଭିତରକୁ କେମିତି କ'ଣ ଆସିଲି? ମୁଁ ଛୋଟରୁ କ୍ରିକେଟ୍ର ଗୋଟେ ବହୁତ ବଡ଼ ଫ୍ୟାନ୍, ଖାସ କରି ସ୍ପୋର୍ଟସ୍ର ଗୋଟେ ବହୁତ ବଡ଼ ଫ୍ୟାନ୍, ସବୁବେଳେ କ୍ରିକେଟ୍ ଖେଳେ, ଭଲ ବି ପାଏ ସବୁବେଳେ କ୍ରିକେଟ୍ ଖେଳିବା ପାଇଁ, ଯେତେବେଳେ ବି ଟାଇମ୍ ମିଳେ, ଯେତେବେଳେ ବି ଫ୍ରି ଟାଇମ୍ ମିଳେ ସେତେବେଳେ ମୁଁ କ୍ରିକେଟ୍ ଖେଳେ। ତ ଏମିତି କ୍ରିକେଟ୍ ଖେଳ ଭିତରକୁ ଧୀରେ ଧୀରେ ଆଗ୍ରହ ବଢି ଆସୁଛି, ଦେଖାଯାଉ କ'ଣ ହେଉଛି। ଆପଣ ସିରିଏଲ୍ କରିବେ ନା କ୍ରିକେଟ୍ ଖେଳିବେ? ନାଇଁ, ନିହାତି ଭାବରେ ମୋର ତ ପ୍ରଥମ ପ୍ରଫେସନ୍ ସିରିଏଲ୍ ହିଁ କରିବି, ଯେତେବେଳେ ସମୟ ମିଳିବ ନିହାତି ଭାବରେ ସ୍ପୋର୍ଟସ୍କୁ ଯୋଗଦାନ ଦେବି। କ୍ରିକେଟ୍ ଖେଳୁଥିଲେ ଆଗରୁ ନା ଏବେ ଖେଳେ? ଆଗରୁ ମାନେ ଛୋଟବେଳଠୁ ଖେଳୁଛୁ ଆଉ ଶେଷ ପର୍ଯ୍ୟନ୍ତ ବି କ୍ରିକେଟ୍ ଖେଳିବୁ। ଏଇଟା ଗୋଟେ ଜୋଶ୍, ଜିତି ହାରିବା କିଛି ନାହିଁ, ଏଇଟା ଗୋଟେ ଜୋଶ୍, ଗେଟ୍ ଟୁଗେଦର ସବୁ ୟୁନିଟ୍କି ଗୋଟେ ଟାଇମ୍ରେ ଗୋଟେ ଜାଗାରେ ପାଇପାରିବୁ, ସେଇଟା ହେଲା ଆମ ପାଇଁ ସବୁଠୁ ବଡ଼ ଜୋଶ୍। ଏଇ ଯେଉଁ ଆଜି ମେଗା ସିରିଏଲ୍ ଭିତରେ ଯେଉଁ ଚାଲିଛି, ଟେକ୍ନିସିଆନ୍ ରହିଛି କ୍ରିକେଟ୍ ଖେଳର, ଯେଉଁ ଏଥିରେ ଆପଣଙ୍କର କ'ଣ ହୋପ୍ ରଖୁଛନ୍ତି? ଜିତିବେ? ଜିତିବା କହିଲି ଜିତିବା ହାରିବା କିଛି ନାହିଁ, ଆମେ ଯେତିକି ଆମର ଟୋଟାଲ ଟିମ୍ ଆସୁଛୁ ଗୋଟେ ଜୋଶ୍ରେ ଆସୁଛୁ, ଜିତୁ କି ହାରୁ ସେଟା ଅଲଗା କଥା, କିନ୍ତୁ ଆମେ ଏନ୍ଜୟ କରିବୁ, ଶେଷ ପର୍ଯ୍ୟନ୍ତ ଏନ୍ଜୟ କରିବୁ। ଆମକୁ ଆମେ ସକାଳ 5ଟା ବେଳୁ ଆସୁଛୁ, ଆମର ଏପର୍ଯ୍ୟନ୍ତ ପଡ଼ିନି, ଆମର ଲାଷ୍ଟରେ ପଡ଼ିବ, ଫିର୍ ବି ଆମେ ଜୋଶ୍ରେ ଅଛୁ। ପ୍ରଥମ ବଲ୍ ନୋ, ଏକ ରନ୍ ଅତିରିକ୍ତ, ଏକ ରନ୍ ଫ୍ରି ହିଟ୍ ର ସୁଯୋଗ, ଆପଣ ସିରିଏଲ୍ ର କିନ୍ତୁ ଏଇଠି ଆସିଛନ୍ତି ଖେଳିବା ପାଇଁ ନା ଏମିତି ଏନ୍ଜୟ କରିବା ପାଇଁ? ନାଇଁ, ଖେଳିବା ପାଇଁ ଆସିଛି, କାହିଁକି ନା ଆମ ଟୋଟାଲ ଟିମ୍ ର ମୁଁ ଗୋଟିଏ ଝିଅ ଆସିଛି, ଅବିୟସଲି ଆମ ଭିତରେ ଜୋଶ୍ ଅଛି, କିନ୍ତୁ ଦୀପ ହାତ ଛଡା କରିଛନ୍ତି, ହାତ ଛଡା କରିବା ବି ଏକ୍ସାଇଟମେଣ୍ଟ ଅଛି, ବଟ ସେଟା ସଫଳ ପ୍ରୟାସ ମଧ୍ୟ କରିଥିଲେ, ବହୁତ ଟଫ ନିଶ୍ଚିତ ଭାବରେ ଏକ ଉଚ୍ଚ ମାନର କ୍ରିକେଟର, ଗୋଟେ ଏନ୍ଜୟମେଣ୍ଟ ଚାଲିଛି। ସିରିଏଲ୍ ଯେତେବେଳେ କରିଥିଲେ ସେତେବେଳେ ଥିଲା ଗୋଟେ ସିଚୁଏସନ୍, ବର୍ତ୍ତମାନ ଆପଣ ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଛନ୍ତି, ଗୋଟେ କ୍ରିକେଟ୍ ଖେଳ ପାଇଁ ଆଉ ସମୟ ବାହାର କରିଛନ୍ତି, ତାକୁ ନେଇ କ'ଣ କହିବେ ଆପଣ? ଆକ୍ଚୁଆଲି ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ, ମାସେ ଆଗରୁ ଆମେ ଏକ୍ସାଇଟେଡ଼୍ ଅଛୁ ଯେ ଆଜି ଆସିବା ପାଇଁ ସମସ୍ତେ, ତ ବାକି ସମସ୍ତଙ୍କୁ ଦେଖିକି ଗୋଟେ ଜାଗାରେ ଅଲ୍ ଆର୍ଟିଷ୍ଟ ଅଲ୍ ଟେକ୍ନିସିଆନ୍ସ ଦେଖିକି ଖୁସି ଲାଗୁଛି, କାହିଁକି ନା ଏମିତି ନର୍ମାଲ ଡେରେ ଆମେ କେହି କାହାକୁ ଦେଖି ବି ପାରୁନା, ଦେଖିଥାନ୍ତି, ତ ଆଜି ସେ ସୁଯୋଗ ଦେଖୁଛି, କେତେ ମଜା ଲାଗୁଛି, କେତେ ବଢିଆ ଲାଗୁଛି। ଆକ୍ଚୁଆଲି ଯେତେବେଳେ ସୁଟିଂ ଫ୍ରି ମିଳେ ମୁଁ ଟିକେ କ୍ରିକେଟ୍ ଖେଳେ, ଆଉ କ୍ରିକେଟ୍ ପ୍ରତି ମୋର ବହୁତ ୱିକ୍ନେସ୍, ତେଣୁକରି ତାର ସକ୍ସେସ୍ଟା ଆଜି ଜଣାପଡ଼ିଲା। ଆଉ ସବୁଠୁ ମାନେ ଖୁସି କଥା ହେଉଛି ମୋ ଟିମ୍ର ସବୁ ମେମ୍ବର ମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଉପରେ ଭରସା ରଖିଥିଲେ କି ମୁଁ ଖେଳିଲେ ମ୍ୟାଚ୍ ଜିତିବୁ, କିନ୍ତୁ ମୁଁ ଚାହେଁ ଯେ ମୋ ଟିମ୍ ପୁରା ଖେଳିଲେ ଆମେ ମ୍ୟାଚ୍ ଜିତିବୁ, ମୋ ଟିମ୍ର ସମସ୍ତେ ବେଷ୍ଟ।